ଆଲୋ ନାଇଲୋ ଗୋଟିଏ ଜଙ୍ଗଲରେ ଦିଟା ସିଂହ ଏକାଠି କେବେ ରହିପାରିବେ ନାହିଁ। ନାଇଁ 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 ମୁଁ ତତେ ବର୍ବାଦ କରିଦେବାକୁ ଚାହେଁଲୁ। ତୁ ସେଦିନ ମୋତେ ଭଲ ପାଇ ଭୁଲି ଯାଇଥିଲୁ, ହେଲେ ମୋ ମକସଦ ହେଲା ତୋ ପରିବାରକୁ ବର୍ବାଦ କରିଦେବା। ଏସ୍, ତୋ ପରିବାରକୁ ମୁଁ ଆଜି କିନ୍ତୁ ତୋ ସବୁଦିନ ପାଇଁ ଶପଥ ନେଇ ଆସିଛି। ତୋ ପରିବାରକୁ ମୁଁ ସବୁଦିନ ପାଇଁ ବର୍ବାଦ କରିଦେବି, ତତେ ମାଟିରେ ମିଶାଇ ଦେବି, ଆଉ ମୁଁ ତତେ କେବେ ଶାନ୍ତିରେ ବଞ୍ଚିବାକୁ ବି ଦେବି ନାହିଁ। ତୁ କେବଳ ମରିବୁ, ଆଖି ଲୁଚେଇ କାନ୍ଦିବୁ, ମରିବୁ ତୁ। ଏଇ ସବୁବେଳେ ହରିଣୀ ଶିକାର କରୁଥିଲି, ହେଲେ ଆଜି କିନ୍ତୁ ବାଘୁଣୀ ଶିକାର କରିବି। ବାଘୁଣୀ। ଏଇ ଶୁଣ, ତୁ ମୋ ଛାତି ଭିତରେ ନିଆଁ ଲଗେଇ ଦେଇଛୁ। ନିଆଁ ଲଗେଇଛୁ ତୁ, ନିଆଁ ଲିଭେଇବୁ ମଧ୍ୟ ତୁ।